ଆତଙ୍କବାଦୀମାନେ ବହୁତ ବଡ଼ ଭୁଲ କରିଦେଇଛି। ଏଥିପାଇଁ ସେମାନଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ। କୌଣସି ପରିସ୍ଥିତିରେ ସେମାନଙ୍କୁ ଛଡ଼ାଯିବ ନାହିଁ। ପୁଲୱାମା ଆକ୍ରମଣ ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି, ସାରା ଦେଶ ଏବେ ଏକାଠି ହୋଇ ଏଭଳି ପରିସ୍ଥିତିର ମୁକାବିଲା କରୁଛି। ଯେଉଁ ରାସ୍ତାରେ ପୁନଃଶ୍ରେଷ୍ଠ ଚାଲୁଛି ତାହା ବର୍ବାଦର ରାସ୍ତା। ଏହି ହମଲାର ମୁହଁତୋଡ଼ ଜବାବ ଦିଆଯିବ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। कि हमले के पीछे जो ताकतें हैं, इस हमले के पीछे जो भी गुनहगार है, उन्हें उनके किए की सजा अवश्य मिलेगी।